ରାମକୃଷ୍ଣ ପାରିବୁ ନାହିଁ, ମୁଁ ହଉଛି ନାରଦ। ନାଁଟା ଖୁବ ଚମତ୍କାର, ଶୁଣିଥିଲି ପିତାଙ୍କ ମୁଖରୁ ହେବୁନି। ଆପଣ କିପରି କାହିଁକି ଏଠାକୁ ଆସିଛନ୍ତି? ଶ୍ରୀ ଜଗନ୍ନାଥଙ୍କର ବାହନ, ଏତେ ଶକ୍ତିଶାଳୀ ଯେ ସେ ମୃତକ ମଧ୍ୟରେ ଲକ୍ଷ ଲକ୍ଷ ଭୁଜଙ୍ଗ ବିନାଶ କରିଦେଇପାରେ। ତୁ ତାର କାର୍ଯ୍ୟ ତୋତେ ମାରି ତୋ ମାଂସ ଖାଇଯିବ। ତେବେ ବଞ୍ଚି ରହିବାର ଉପାୟ ଅଛି ଶୁଣ। ଏଇ ଗପ ନିକଟ ଯମୁନା ପୂର୍ଣ୍ଣ ବନ ବା ତାଳନ୍ଦ୍ରୀ ହ୍ରଦ ସେ ହ୍ରଦକୁ ଚାଲି ଯାଉ, ଖୁସିରେ ଜୀବନଯାପନ କରିବୁ। କିପରି? ଗରୁଡ ସେଠାକୁ ମାଂସ ଖାଇବାକୁ ଯିବ ନା? ସେଠାକୁ ଯିବ ନାହିଁ, କାରଣ ସୌମରିରୁ ସେ ଅଭିଶାପ ଦେଇଛନ୍ତି। ଯଦି ଭୁଲରେ ଭବିଷ୍ୟତରେ ଯାଏ ଗରୁଡ ଛାତି ପାଇଁ ମୃତ୍ୟୁ ହେବ। ତୁ ମୋ କଥା ମାନେ ସେ ହ୍ରଦକୁ ଚାଲି ଯାଉ, ଜୀବନଯାପନ କରିବୁ, ତୋର କର୍ମ ମଙ୍ଗଳ ହେବ, ଜୀବନରେ ଶାନ୍ତି ପାଇବୁ।